ଦଶ ହରାରେ ସଂକଳ୍ପ ନେଇଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ବିଜେପି ସଂକଳ୍ପ ନେଇ କହିଛି ଯେ 4.5 କୋଟି ଓଡ଼ିଆଙ୍କ ମନୋଭାବକୁ ନେଇ 24 ବର୍ଷର ଏହି ସରକାରଙ୍କୁ ହଟାଇବା ପାଇଁ ଆମେ ରାଜନୈତିକ ସଂକଳ୍ପ କହିଛୁ। ଏଥର ବିଜେପି କ୍ଷମତାକୁ ଆସିବ ବୋଲି ଦଳ ପକ୍ଷରୁ କୁହାଯାଉଛି। ସେହିଭଳି କଂଗ୍ରେସ ବି କହିଛି ଉଭୟ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡ଼ିକୁ ହଟାଇବା ଆମ ସଂକଳ୍ପ। ଆଉ ଏହିସବୁ ଅଭିଯୋଗ ଭିତରେ ବିଜେଡ଼ି କହିଛି ଲୋକଙ୍କ ହୃଦୟରେ ବିଜେଡ଼ି ରହିଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ରାଜ୍ୟ ବିଜେପି 4.5 କୋଟି ଓଡ଼ିଆଙ୍କର ମନୋଭାବକୁ ନେଇ ତାର ରାଜନୈତିକ ସଂକଳ୍ପ କରୁଛି ଯେ 24 ବର୍ଷରେ କୁଶାସନକୁ ହଟାଇବା ପାଇଁ ଏ ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି ତାର ସୁଧାର ଆଣିବା ପାଇଁ ଯେ କେନ୍ଦ୍ର ପଠାଉଥିବା ଯୋଜନା ଗୁଡ଼ିକ ଯେଉଁ ବାଟମାରଣା ହେଉଛି ମୋଦିଙ୍କ ଗରିବ କଲ୍ୟାଣ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ ସରକାର ଆସିଲେ କରିବ ସେ ହେଉଛି ବିଜେପି ସରକାର। 27 ତାରିଖ ଦିନ ଖୋର୍ଦ୍ଧାରେ ଗୋଟେ ଯାଇଛି ପରିବର୍ତ୍ତନ ହେବା ପ୍ରତିଜ୍ଞା ହେବା ସେଇଠୁ ପ୍ରତିଜ୍ଞା କରି ବରୁଣେଇ କରୁଣେଇଙ୍କ ଆଶୀର୍ବାଦ ଧରି ଆମେ ବାହାରିବୁ ସାରା ଓଡ଼ିଶା ଖେଦି ଯିବୁ ଗାଁ ଗଣ୍ଡା ସବୁ ସାହି ଘର ଫର ବୁଲୁଛୁ ଆମେ ଘରକୁ ଘର ହାତ ମିଳାଅ ଚଲେଇଛୁ ଆକୁ ସଂଗଠନକୁ ସୁଦୃଢ଼ କରି ମୋଦି ଆଉ ନବୀନ ସରକାରକୁ ହଟାଇବୁ। ପ୍ରତି ପରିବାର ସାଙ୍ଗରେ ଯୋଡ଼ି ହେବା ଲାଗି ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶା ହେଉଛି ମୋର ବଡ଼ ପରିବାର ତେଣୁ ପରିବାର ସାଙ୍ଗରେ ଯୋଡ଼ିବାର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମୁଁ ଭାବୁଛି ଲୋକଙ୍କ ଦ୍ୱାରା ବେଶୀ ଅଧିକ ନିକଟତର ହେବାର ଏକ ସୁଯୋଗ ସୃଷ୍ଟି ହେବ। କେବଳ ସୁଯୋଗ ହେବନି ଲୋକ ମଧ୍ୟ ପସନ୍ଦ କରୁଛନ୍ତି ତାଙ୍କର ସେହିଭଳି ଭାବରେ ସମର୍ଥନ ଅଛି ଗ୍ରହଣୀୟତା ଅଛି ଯେହେତୁ ଆମ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ସେମାନେ ଗ୍ରହଣ କରିଛନ୍ତି।